ଓମ୍ ଶାନ୍ତି। ଆଜି 19/6/2019 ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମକୁ ଶରୀର ଠାରୁ ଅଲଗା ହୋଇ ବାବାଙ୍କ ନିକଟକୁ ଯିବାକୁ ହେବ, କିନ୍ତୁ ତୁମେ ଏହି ଶରୀରକୁ ସାଥିରେ ନେଇ ଯାଇପାରିବ ନାହିଁ। ସେଥିପାଇଁ ଶରୀରକୁ ଭୁଲି ଆତ୍ମାକୁ ଦେଖ। ପ୍ରଶ୍ନ, ତୁମେ ପିଲାମାନେ ନିଜର ଆୟୁଷକୁ ଯୋଗବଳ ଦ୍ୱାରା ବୃଦ୍ଧି କରିବାର ପୁରୁଷାର୍ଥ କାହିଁକି କରୁଛ? ଉତ୍ତର, କାହିଁକି ନା ତୁମର ଇଚ୍ଛା ହେଉଛି ଯେ ଆମେ ଏହି ଜନ୍ମରେ ହିଁ ବାବାଙ୍କ ଦ୍ୱାରା ସବୁକିଛି ଜାଣିଯାଉ, ବାବାଙ୍କ ଦ୍ୱାରା ସବୁକିଛି ଶୁଣିନେଉ। ସେଥିପାଇଁ ତୁମେମାନେ ନିଜର ଆୟୁଷକୁ ଯୋଗବଳ ଦ୍ୱାରା ବୃଦ୍ଧି କରିବାର ପୁରୁଷାର୍ଥ କରୁଛ। ଏବେ ହିଁ ତୁମକୁ ବାବାଙ୍କ ଠାରୁ ସ୍ନେହ ମିଳୁଛି। ଏଭଳି ସ୍ନେହ ଆଉ ସାରା କଳ୍ପ ଭିତରେ ମିଳିପାରିବ ନାହିଁ। ବାକି ଯେଉଁମାନେ ଶରୀର ତ୍ୟାଗ କରି ଚାଲିଯାଇଛନ୍ତି, ସେମାନଙ୍କ ପାଇଁ କୁହାଯିବ ଡ୍ରାମା। ସେମାନଙ୍କର ସେତିକି ହିଁ ପାଠ ଥିଲା। ଓମ୍ ଶାନ୍ତି। ପିଲାମାନେ ଜନ୍ମ ଜନ୍ମାନ୍ତର ଧରି ଅନ୍ୟ ସତ୍ସଙ୍ଗକୁ ଯାଇଛନ୍ତି ଏବଂ ଏଠାକୁ ମଧ୍ୟ ଆସୁଛନ୍ତି। ବାସ୍ତବରେ ଏହାକୁ ମଧ୍ୟ ସତ୍ସଙ୍ଗ କୁହାଯାଉଛି। ସତ୍ୟ ସାଙ୍ଗ ଉଦ୍ଧାର କରେ। ତେବେ ପିଲାମାନଙ୍କ ମନରେ ଆସୁଛି ଯେ ଆମେ ପ୍ରଥମେ ଭକ୍ତି ମାର୍ଗର ସତ୍ସଙ୍ଗକୁ ଯାଉଥିଲୁ ଏବଂ ଏବେ ଏଠାକୁ ଆସୁଛୁ। ଏଥିରେ ରାତି ଦିନର ଅନ୍ତର ଅଛି। ଏଠାରେ ପ୍ରଥମେ ତ ବାବାଙ୍କର ସ୍ନେହ ମିଳିଥାଏ, ପୁଣି ବାବାଙ୍କୁ ପିଲାମାନଙ୍କର ସ୍ନେହ ମିଳିଥାଏ। ବର୍ତ୍ତମାନ ଏହି ଜନ୍ମରେ ତୁମର ପରିବର୍ତ୍ତନ ହେଉଛି। ତୁମେମାନେ ଜାଣିଗଲଣି ଆମେ ଆତ୍ମା, ଶରୀର ନୁହେଁ। ଶରୀର କହିବ ନାହିଁ ଯେ ଏହା ମୋର ଆତ୍ମା। ଆତ୍ମା କହିପାରିବ, ଏହା ମୋର ଶରୀର। ଏବେ ପିଲାମାନେ ଜାଣୁଛନ୍ତି, ଜନ୍ମ ଜନ୍ମାନ୍ତର ଧରି ତ ଆମେ ସାଧୁ ସନ୍ଥ ମହାତ୍ମା ଇତ୍ୟାଦିଙ୍କର ଭକ୍ତି କରି ଆସିଛୁ। ଆଜିକାଲି ପୁଣି ଫ୍ୟାସନ୍ ହୋଇଗଲାଣି ସାଇବାବା, ମେହର ବାବା। ତେବେ ଏମାନେ ମଧ୍ୟ ଶରୀରଧାରୀ ନା? ଶାରୀରିକ ପ୍ରେମରେ ତ ସୁଖ ମିଳିନଥାଏ। ଏବେ ତୁମର ଏହା ହେଉଛି ଆତ୍ମିକ ପ୍ରେମ। ଏଥିରେ ରାତି ଦିନର ପାର୍ଥକ୍ୟ ରହିଛି। ଏଠାରେ ତୁମକୁ ଜ୍ଞାନ ମିଳୁଛି, ପୂର୍ବରୁ ତ ତୁମେମାନେ ବିଲକୁଲ ଅଜ୍ଞାନୀ ଥିଲ। ତୁମେ ଏବେ ଜାଣୁଛ, ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି। ସିଏ ସମସ୍ତଙ୍କର ପିତା, ପୁରୁଷ ଅଥବା ମହିଳା ସମସ୍ତେ ବର୍ତ୍ତମାନ ନିଜକୁ ଆତ୍ମା ମନେ କରୁଛନ୍ତି। ବାବା ମଧ୍ୟ ଡାକୁଛନ୍ତି, ହେ ପିଲାମାନେ। ତେବେ ପିଲାମାନେ ମଧ୍ୟ ପ୍ରତ୍ୟୁତ୍ତର ଦେବେ ନା? ଏହା ହେଉଛି ବାବା ଏବଂ ପରମାତ୍ମାଙ୍କର ମେଳା। ପିଲାମାନେ ଜାଣିଛନ୍ତି, ଏହା ବାବା ଏବଂ ପିଲାମାନଙ୍କର, ଆତ୍ମା ଏବଂ ପରମାତ୍ମାଙ୍କର ମେଳା, ଯାହାକି ଥରେ ମାତ୍ର ହୋଇଥାଏ। ତେଣୁ ପିଲାମାନେ ବାବା ବାବା ବୋଲି କହୁଛନ୍ତି। ବାବା ଶବ୍ଦ ବହୁତ ମଧୁର। ବାବା କହିବା ମାତ୍ରେ ସମ୍ପତ୍ତି ମନେ ପଡ଼ିଯିବ। ତୁମେ ତ ଛୋଟ ପିଲା ନୁହଁ। ଛୋଟ ପିଲା ମଧ୍ୟ ନିଜର ପିତାଙ୍କୁ ତୁରନ୍ତ ଜାଣିପାରିବ। ତେବେ ବାପା ଠାରୁ କ'ଣ ବର୍ଷା ମିଳିଥାଏ, ଏହାକୁ ଛୋଟ ପିଲା ତ ବୁଝିପାରିବ ନାହିଁ। ଏଠାରେ ତୁମେ ଜାଣୁଛ ଯେ ଆମେ ବାବାଙ୍କ ପାଖକୁ ଆସିଛୁ। ବାବା କହୁଛନ୍ତି, ହେ ପିଲାମାନେ। ତେବେ ଏଥିରେ ସବୁ ପିଲା ଆସିଯାଉଛନ୍ତି। ସବୁ ଆତ୍ମାମାନେ ଏଠାକୁ ଅଭିନୟ କରିବା ପାଇଁ ଘରୁ ଅର୍ଥାତ୍ ପରମଧାମରୁ ଆସୁଛନ୍ତି। କିଏ କେତେବେଳେ ଅଭିନୟ କରିବା ପାଇଁ ଏଠାକୁ ଆସୁଛନ୍ତି, ଏକଥା ମଧ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି। ଯେଉଁଠାରୁ ଆସୁଛନ୍ତି ସେଠାରେ ସମସ୍ତଙ୍କର ବିଭାଗ ଅଲଗା ଅଲଗା ରହିଛି। ପୁଣି ଅନ୍ତିମ ସମୟରେ ସମସ୍ତେ ନିଜ ନିଜର ବିଭାଗକୁ ଚାଲିଯିବେ। ଏସବୁ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ବାବା କାହାକୁ ପଠାଉନାହାନ୍ତି। ଏହି ଡ୍ରାମା ବିଲକୁଲ ସ୍ୱାଭାବିକ ଅଟେ।
ତୁମେମାନେ ଏଭଳି ସ୍ଥାନକୁ ଯାଉଛ ଯେଉଁ ସ୍ଥାନକୁ କଳ୍ପ କଳ୍ପ ଯିବାକୁ ପଡ଼ିଥାଏ। ବୈକୁଣ୍ଠ ତ ଏବେ ନିକଟତର ହୋଇଗଲାଣି, ଏବେ ତୁମେ ବିଲକୁଲ ନିକଟରେ ଆସି ପହଞ୍ଚିଛ। ତୁମେ ଯେତେ ଜ୍ଞାନ ଯୋଗରେ ମଜବୁତ ହୋଇଯିବ, ପ୍ରତ୍ୟେକ କଥା ତୁମକୁ ସେତେ ନିକଟତର ଦେଖାଯିବ। ଅନେକ ଥର ତୁମେ ଅଭିନୟ କରିଛ, ଏବେ ତୁମକୁ ଜ୍ଞାନ ମିଳୁଛି ଯାହାକୁ ତୁମେ ସାଥିରେ ନେଇଯିବ। ଅନେକ ଧର ତୁମେ ଅଭିନୟ କରିଛ, ଏବେ ତୁମକୁ ଜ୍ଞାନ ମିଳୁଛି। ସେଠାରେ କ'ଣ ନୀତି ନିୟମ ରହିବ ତାହା ତୁମେ ସବୁ ଜାଣିଯିବ। ଆରମ୍ଭରୁ ତୁମକୁ ସବୁ ସାକ୍ଷାତକାର ହୋଇଥିଲା। ସେହି ସମୟରେ ତୁମେ କେବଳ ଅଲପ ବେ ପଢ଼ୁଥିଲ, ପୁଣି ଶେଷ ସମୟରେ ମଧ୍ୟ ନିଶ୍ଚିତ ସାକ୍ଷାତକାର ହେବା ଦରକାର। ଏସବୁ କଥା ବାବା ତୁମମାନଙ୍କୁ ଶୁଣାଉଛନ୍ତି, ତେଣୁ ସେସବୁ ଦେଖିବାର ଇଚ୍ଛା ତୁମର ଏହିଠାରେ ହିଁ ହେବ। ଭାବିବେ ମୋର ଯେପରି ମୃତ୍ୟୁ ନ ହେଉ, ସବୁକିଛି ମୁଁ ଦେଖିକରି ଯିବି। କିନ୍ତୁ ଆୟୁଷ ବଢ଼ାଇବା ପାଇଁ ଯୋଗବଳ ଦରକାର, ଯାହାଦ୍ୱାରା ବାବାଙ୍କ ଠାରୁ ସବୁକିଛି ଶୁଣିପାରିବ ଏବଂ ସବୁକିଛି ଦେଖି ମଧ୍ୟ ପାରିବ। ଜ୍ଞାନର ସାଗର ବାବା ଏବେ ତୁମମାନଙ୍କୁ ଜ୍ଞାନ ଶିଖାଉଛନ୍ତି। ତୁମ ବୁଦ୍ଧିରେ ଆସୁଛି, ବାବା ପ୍ରତି 5000 ବର୍ଷରେ ଥରେ ଆସି ଆମକୁ ଜାଗ୍ରତ କରୁଛନ୍ତି। ଆମର ଜୀବନରୂପୀ ଦୀପରେ ଆଉ ଅଳ୍ପ ଘୃତ ବାକି ଅଛି, ସେଥିପାଇଁ ଏବେ ଆହୁରି ଜ୍ଞାନ ଘୃତ ପକାଇ ଆତ୍ମାରୂପୀ ଦୀପକୁ ଜାଗ୍ରତ କରୁଛନ୍ତି। ଯେବେ ବାବାଙ୍କୁ ମନେ ପକାଉଛନ୍ତି, ତେବେ ଆତ୍ମାରୂପୀ ଦୀପ ପ୍ରଜ୍ୱଳିତ ହୋଇଯାଉଛି। ଆତ୍ମାରେ ଯେଉଁ କଳଙ୍କି ଲାଗିଛି ତାହା ଯୋଗ ଦ୍ୱାରା ହିଁ ଭସ୍ମ ହେବ, ଏଥିପାଇଁ ହିଁ ମାୟା ସହିତ ଲଢ଼େଇ ଚାଲିଛି। ଏକଥା ମାୟା ବାରମ୍ବାର ଭୁଲାଇ ଦେଉଛି, ତେଣୁ ପାପ ଭସ୍ମ ହେବା ପରିବର୍ତ୍ତେ ଆହୁରି ବଢ଼ି ଚାଲିଛି। ଅର୍ଥାତ୍ ଯେତିକି ପାପ କଟିଥିଲା ତାଠାରୁ ଅଧିକ ହୋଇଯାଉଛି। ବାବା କହୁଛନ୍ତି, ପିଲାମାନେ ମୋତେ ମନେ ପକାଇଲେ ତୁମର ପାପ ଭସ୍ମ ହୋଇଯିବ। ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଶରୀରର ଆକର୍ଷଣ ମଧ୍ୟ ଯେପରି ନ ରହୁ। ତେଣୁ ତୁମେମାନେ ଦେହି ଅଭିମାନୀ ହୁଅ, ଆମେ ଆତ୍ମା ବାବାଙ୍କ ପାଖକୁ ଶରୀର ସହିତ ତ ଯାଇପାରିବୁ ନାହିଁ, ଶରୀରରୁ ଅଲଗା ହୋଇ ହିଁ ଯିବାକୁ ପଡ଼ିବ। ଆତ୍ମାକୁ ଦେଖିବା ଦ୍ୱାରା ପାପ କଟିଯିବ, ଶରୀରକୁ ଦେଖିଲେ ପାପ ବଢ଼ିବ। ତେବେ କେବେ ପାପ କଟିବ, କେବେ ବଢ଼ିବ, ଏଇଭଳି ହୋଇଚାଲିଛି, କେବେ ତଳକୁ କେବେ ଉପରକୁ, ଏହା ବଡ଼ ଜଟିଳ ରାସ୍ତା। ଏହିଭଳି ଭାବରେ ଅନ୍ତିମ ସମୟରେ ତୁମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିଯିବ। ମୁଖ୍ୟତଃ ପ୍ରତ୍ୟେକ କଥାରେ ଆଖି ହିଁ ଧୋକା ଦେଇଥାଏ, ସେଥିପାଇଁ ଶରୀରକୁ ଦେଖ ନାହିଁ। ଆମର ବୁଦ୍ଧି ସବୁବେଳେ ଶାନ୍ତିଧାମ ଏବଂ ସୁଖଧାମରେ ରହିବା ଦରକାର, ପୁଣି ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ, ଶୁଦ୍ଧ ଭୋଜନ ମଧ୍ୟ ଖାଇବାକୁ ହେବ। ଦେବତାମାନଙ୍କର ଭୋଜନ ବହୁତ ପବିତ୍ର, ବିଷ୍ଣୁଙ୍କ ଠାରୁ ବୈଷ୍ଣବ ଶବ୍ଦ ଆସିଛି। ଦେବତାମାନେ କ'ଣ କେବେ ଖରାପ ଜିନିଷ ଖାଉଥିବେ? ତେବେ ବାବା ମୁଖ୍ୟ କଥା କହୁଛନ୍ତି, ତୁମେମାନେ ମୋତେ ମନେ ପକାଅ। ତୁମେ ଡାକୁଛ, ହେ ପତିତ ପାବନ, ଏଠାକୁ ଆସ, ଆସି ଆମକୁ ପବିତ୍ର କର। ସମସ୍ତେ ପତିତ ପାବନ ସୀତାରାମ ବୋଲି ଡାକିବାରେ ଲାଗିଛନ୍ତି। ଇଏ ମଧ୍ୟ ପତିତ ପାବନ ସୀତାରାମ ବୋଲି ଗୀତ ଗାଉଥିଲେ। ତୁମେମାନେ ଏଭଳି ସ୍ଥାନକୁ ଯାଉଛ ଯେଉଁ ସ୍ଥାନକୁ କଳ୍ପ କଳ୍ପ ଯିବାକୁ ପଡ଼ିଥାଏ। ବୈକୁଣ୍ଠ ତ ଏବେ ନିକଟତର ହୋଇଗଲାଣି, ଏବେ ତୁମେ ବିଲକୁଲ ନିକଟରେ ଆସି ପହଞ୍ଚିଛ। ତୁମେ ଯେତେ ଜ୍ଞାନ ଯୋଗରେ ମଜବୁତ ହୋଇଯିବ, ପ୍ରତ୍ୟେକ କଥା ତୁମକୁ ସେତେ ନିକଟତର ଦେଖାଯିବ। ଅନେକ ଥର ତୁମେ ଅଭିନୟ କରିଛ, ଏବେ ତୁମକୁ ଜ୍ଞାନ ମିଳୁଛି ଯାହାକୁ ତୁମେ ସାଥିରେ ନେଇଯିବ। ସେଠାରେ କ'ଣ ନୀତି ନିୟମ ରହିବ ତାହା ତୁମେ ସବୁ ଜାଣିଯିବ। ଆରମ୍ଭରୁ ତୁମକୁ ସବୁ ସାକ୍ଷାତକାର ହୋଇଥିଲା,
ଅନ୍ତିମ ସମୟରେ ମଧ୍ୟ ବାବା ବହୁତ ସାକ୍ଷାତକାର କରାଇବେ, କାହିଁକି ନା ସତ୍ୟ ଯୁଗ ନିକଟତର ହୋଇଆସିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର ଏକ, ବାବାଙ୍କର ସନ୍ଦେଶ ଶୁଣାଇ ସମସ୍ତଙ୍କର ଦୁଃଖକୁ ଦୂର କରିବାକୁ ହେବ, ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ହେବ, ସମସ୍ତ ସୀମା ଭିତରୁ ଉର୍ଦ୍ଧକୁ ଉଠି ବେହଦକୁ ଯିବାକୁ ହେବ। ନମ୍ବର ଦୁଇ, ଅନ୍ତିମ ସମୟର ସମସ୍ତ ସାକ୍ଷାତକାର କରିବା ପାଇଁ ତଥା ବାବାଙ୍କ ଠାରୁ ସ୍ନେହର ପାଳନା ନେବା ପାଇଁ ଜ୍ଞାନ ଯୋଗରେ ମଜବୁତ ହେବାକୁ ପଡ଼ିବ। ଅନ୍ୟମାନଙ୍କର କଥା ଚିନ୍ତନ କରି ଯୋଗ ବଳ ଦ୍ୱାରା ନିଜର ଆୟୁଷକୁ ବଢ଼ାଇବାକୁ ହେବ। ବରଦାନ, ବ୍ରହ୍ମା ବାବାଙ୍କ ଭଳି ନିଜର ଲକ୍ଷ୍ୟକୁ ଲକ୍ଷଣରେ ପରିଣତ କରୁଥିବା ପ୍ରତ୍ୟକ୍ଷ ଦୃଷ୍ଟାନ୍ତ ହୋଇ ସମସ୍ତଙ୍କର ସହଯୋଗୀ ହୁଅ। ଯେପରି ବ୍ରହ୍ମା ବାବା ନିଜକୁ ନିମିତ୍ତ କରି ଦୃଷ୍ଟାନ୍ତ ସ୍ୱରୂପ କରିଥିଲେ, ସର୍ବଦା ଏହି ଲକ୍ଷ୍ୟକୁ ନିଜର ଲକ୍ଷଣରେ ପରିବର୍ତ୍ତନ କରିଥିଲେ ଏବଂ ବାସ୍ତବିକ କର୍ମ ଆଧାରରେ ହିଁ ପ୍ରଥମ ନମ୍ବର ପଦକୁ ପ୍ରାପ୍ତ କରିଲେ। ସେହିଭଳି ନିଜର ପିତାଙ୍କୁ ଅନୁସରଣ କର, ନିଜର କର୍ମ ଦ୍ୱାରା ହିଁ ନିଜ ଜୀବନରେ ଗୁଣର ମୂର୍ତ୍ତି ହୋଇ ଦୁନିଆ ପାଇଁ ପ୍ରତ୍ୟକ୍ଷ ଦୃଷ୍ଟାନ୍ତ ହୋଇ ଅନ୍ୟମାନଙ୍କୁ ସହଜରେ ଗୁଣକୁ ଧାରଣ କରିବାରେ ସହଯୋଗ ଦିଅ। ଏହାକୁ ହିଁ ଗୁଣଦାନ କୁହାଯାଏ। ଦାନର ଅର୍ଥ ହେଉଛି ସହଯୋଗ ଦେବା, କାରଣ ପ୍ରତ୍ୟେକ ଆତ୍ମା ବର୍ତ୍ତମାନ ଶୁଣିବା ପରିବର୍ତ୍ତେ ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମେ ନିଜକୁ ଗୁଣର ମୂର୍ତ୍ତି କରିଦିଅ। ସ୍ଲୋଗାନ, ସମସ୍ତଙ୍କ ଭିତରୁ ନିରାଶାର ଅନ୍ଧକାରକୁ ଦୂର କରୁଥିବା ଆତ୍ମା ହିଁ ଜ୍ଞାନର ପ୍ରଦୀପ ଅଟନ୍ତି। ଓମ୍ ଶାନ୍ତି।